नमस्कार, वर्तमान आम जीबा ट्राएज अर्ली रिकॉग्निशन ऑफ कोविड 19 इन्फेक्शन सिम्टम्स एंड सोर्स कंट्रोल ए विषय रे आम वर्तमान चर्चा करिबा। ट्राएज कौन? ट्राएज हेला जे आमर हॉस्पिटल सेटअप को बा ओपीडी को बा कैजुअल्टी हो जो रोगी आसुची तार सठिक स्थानरे ताकू पहुँचेबाकू आमे ट्राएज सिस्टम व्यवहार करथौ एवं रोगी प्रथमे जेतेबेळे आसे आम ट्राएज एरिया रखिथौ जोठारे कि रोगी आसिला परे आमे तार हिस्ट्री नबा ता किछि साधारण प्रश्न पचारिबा एवं ताकू कोठि कि से जिवो ताकू आमे ताकू सेइठि कि डायरेक्शन दबा बा ताकू निर्देश दबा जे तुमे एठि कि जाओ ताले तुमे जो प्रॉपर केयर तुमर दरकार तुमे सेइठि पाइबो ताकू ट्राएज कहंती। सो आमको जेतेबेळे कोविड 19 आसुची आम पाख को पेसेंट जार इनफेक्शन होती आम तो प्रथम जापर ना तेणु आम गोटे एरिया करवा जो मानकर काश कफ थंडा ज्वर सब अच्छी से मैंने आसवे एवं आम ताकू रोग निरूपण कौटिक पठेबा आम स्थिर करवा से ट्राएज एरिया कहती। यहाँ क्लिनिकल ट्राएज कहीं हेल्थ केयर फैसिलिटी आम व्यवहार करुचु कहीं आम ताद्वारा जल्दी आईडेटिफाई करिहट कर क्यों रोगी को आक्यूट रेस्पिरेटरी इनफेक्शन होआरआई हो रोगी जदि कोविड 19 सस्पेक्ट होता है ताठू कोविड इनफेक्शन जमी आउ गोटे रोगी को न व्यापी पार तार प्रतिरोध आम कर जो को वर्कर अच्छा आम साइड जो मैंने सहकर्मी अच्छा से मैंने जमी इनफेक्टेड न हमें एवं हॉस्पिटल को आसिबा अन्यान्य रोगी मध्य जेपरि इन्फेक्टेड न होंती तार आमे व्यवस्था करिबा सेतिमै प्रत्येक हॉस्पिटल ले बा प्रत्येक डिस्ट्रिक्ट हेडक्वार्टर हॉस्पिटल ले हो सीएससी रे हो आमको निर्देश मिलिछि जे आमे गोटे कोविड 19 कॉर्नर करा हेछि जोठे को काश थंडा ज्वर थिबा रोगी माने प्रथमे जिवे एवं तापरे अन्यगर डाक्टर को पाखु जाई परिबे। टाइमली एंड इफेक्टिव ट्राइज एंड इनफेक्शन तेणु आम देखा जे जिते जल्दी रोगी को आम चिन्हट करें जदि से किसी प्रतिशोध व्यवस्था न नहीं था प्रतिरोधक व्यवस्था ताकू आम कौन जो जगह को जीवा कथा से पठेबा एवं रोगी जदि एडमिशन दरकार करूपर आम रोगी को से जगार तार चिकित्सा केमती त्वरित हो पार आम देखा जो केस वाइज बा हमें जो करूचु कोविड 19 तीन टा स्टेज रे हमें ताकू डायग्नोसिस करी मैनेजमेंट करूचु को स्टेज रे रोगी अछि ताकू डाक्टर देखिला परे ताकू चिन्हट कला परे तार ट्रीटमेंट हबो आउ प्रोटोकॉल अनुसार तार क्लिनिकल मैनेजमेंट हबो तापर हैला हमें ताकू सेफ ट्रांसपोर्ट एंड ताकू ट्रांसपोर्ट देकरी एम्बुलेंस देकरी ताकू केमती घर को पठे परियो। तेणु जो रोगी आम पाखु आसुची ए चारोटी काम आम जदि ठीक रे करि परिबा ताहले आम रोगी को गोटे सैटिस्फाइड रोगी बा गोटे संतोषजनक सेवा आम रोगी को देई पारले बोली भाबिबा। प्रथम कौन है ट्राएज रो उद्देश्य जे आम टू प्रिवेंट ओवर क्राउडिंग गोटे जनगहली गोटे जगार हम ना ताकू आम जमती बंद करवा सेटा है प्रथम काम आमर ट्राएज रो कंडक्ट रैपिड ट्राएज जिते जल्दी पारा आम रोगी क्वेश्चन आयर ताक यूज करवा यूज कर रोगी आंसर सब कलेक्ट कर जल्दी जल्दी केल्दी रोगी को डिस्पोज कर एरिया जो भी आम आक्यूट रेस्पिरेटरी इन्फेक्शन सिम्टम थी थंडा काश ज्वर ये सब रोगी आसी से जो ट्राएज एरिया करवा से भेन्टिलेसन वायु चलाचल जमी बहुत भल भाव होता आमको देखा पड़ो एवं आम को स्टैंडर्ड प्रिकॉशन जोटा आम निजर प्रोटेक्शन नवा को पड़ो से ता छड़ा आम ड्रॉपलेट प्रिकॉशन आउ कांटेक्ट प्रिकॉशन जोटा कि आम को नवा को पड़ो निजर निजर सुरक्षापी एवं अन्य जो रोगी अच्छा सुरक्षापी आम को पड़ो रोगी आसला मात्रे आम कह जे तुम्हें हाथ परिष्कार कर
ଯଦି ଆମ ପାଖରେ ସାନିଟାଇଜର ଅଛି ତାକୁ ବ୍ୟବହାର କରିପାରିବେ, ନହେଲେ ଯଦି ଆମର ପ୍ରତ୍ୟେକ ଏରିଆରେ ଯଦି ଟ୍ରାଏଜ୍ ଏରିଆରେ ହ୍ୟାଣ୍ଡ ୱାସିଂ ଫ୍ୟାସିଲିଟି ମଧ୍ୟ ରଖିବା ଉଚିତ, ଯଦ୍ୱାରା କି ରୋଗୀ ସାବୁନ ଏବଂ ପାଣିରେ ହାତ ପରିଷ୍କାର କରିପାରିବେ। ରୋଗୀ ହାତ ପରିଷ୍କାର କଲାପରେ ତାକୁ ଗୋଟିଏ ମାସ୍କ ଆମ ପାଖରେ ଥିବ, ଆମେ ତାକୁ ଦେବା, ସେ ପିନ୍ଧିବ ଏବଂ କାଶିଲା ବେଳେ ବା ଛିଙ୍କିଲା ବେଳେ ଯେପରି ସେ ମାସ୍କ ଲଗେଇଥାଏ ତାକୁ ଆମେ ଦେଖିବାକୁ ପଡ଼ିବ। ଏବଂ ଗୋଟିଏ ପେସେଣ୍ଟରୁ ଆଉ ଗୋଟିଏ ପେସେଣ୍ଟ ମଧ୍ୟରେ ଆମକୁ 1 ମିଟରର ଦୂରତା ଅତି କମ୍ରେ ରଖିବାକୁ ପଡ଼ିବ, ଯେଉଁଟାକି ଆମକୁ ଦେଖିବା ବହୁତ ଜରୁରୀ। ଦ୍ୱିତୀୟରେ ହେଲା, ଆମକୁ କ'ଣ କ'ଣ ଟ୍ରାଏଜ୍ ଏରିଆରେ ରଖିବାକୁ ପଡ଼ିବ। ଯେତେବେଳେ ଟ୍ରାଏଜ୍ ଆମେ ଦିନ ଆରମ୍ଭ କରିବା, ପ୍ରଥମେ ଦେଖିବା ଯେ ଆମ ପାଖରେ ଗୋଟେ ସ୍କ୍ରିନିଂ କ୍ୱେଶ୍ଚିନାର ଯେଉଁଟାକି ଷ୍ଟାଣ୍ଡାର୍ଡାଇଜ୍ ହୋଇକରି ଡେଭଲପ୍ ହୋଇଛି ସେଇଟା ଆମ ପାଖରେ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେ କ୍ୱେଶ୍ଚିନାରରୁ ଆମେ ରୋଗୀର ଟ୍ରାଭେଲ୍ ହିଷ୍ଟ୍ରି ଅଛି କି ନାହିଁ, କେଉଁଠି ସସ୍ପେକ୍ଟେଡ୍ ଆମେ COVID-19 ଅଛି କି ସାଧାରଣ ଥଣ୍ଡା କାଶ ହୋଇଛି ସେଇଟା ବି ଆମେ ସ୍କ୍ରିନିଂ କରି ଜାଣିପାରିବା। ଏବଂ ରୋଗୀର ଯଦି ଆମେ ଦେଖିବା ଆକ୍ୟୁଟ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍ ଅଛି ବା ପାଷ୍ଟ ହିଷ୍ଟ୍ରି ଅଫ୍ ବ୍ରୋଙ୍କିଆଲ୍ ଆସ୍ମା, ଏହିସବୁ ଆମେ ସ୍କ୍ରିନିଂ କ୍ୱେଶ୍ଚିନାରରେ ଅଛି ଯେଉଁଟାକି ଆପଣଙ୍କୁ ଦିଆହେବ। ଏବଂ ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ସେ କ୍ୱେଶ୍ଚିନାର ଆପଣଙ୍କ ପାଖରେ ଅଛି। ଦେନ୍ ଆଲଗୋରିଦିମ୍ ଫର୍ ଟ୍ରାଏଜ୍, ଟ୍ରାଏଜ୍ର ଆଲଗୋରିଦିମ୍ ହେଲା ଗୋଟିଏ ଷ୍ଟେପ୍ରୁ ଆଉ ଗୋଟିଏ ଷ୍ଟେପ୍ରୁ ଟ୍ରାଏଜ୍ରେ ଆପଣ କିପରି ଯିବେ ଏବଂ ରୋଗୀକୁ କିପରି ଆପଣ ଜାଣିବେ ଯେ ରୋଗୀ ସାଧାରଣ ଥଣ୍ଡା କାଶ ରୋଗୀ କିମ୍ବା ସସ୍ପେକ୍ଟେଡ୍ COVID-19 ପେସେଣ୍ଟ କିମ୍ବା ଗୋଟିଏ ଆପଣ ଯେ ସିରିୟସ୍ ଅଛି ପେସେଣ୍ଟ, ତାକୁ ସାଙ୍ଗେ ସାଙ୍ଗେ କେୟାର୍ ଦରକାର ଏବଂ ସାଙ୍ଗେ ସାଙ୍ଗେ ତୁରନ୍ତ ଡାକ୍ତରଙ୍କର ଦରକାର। ଆମେ କାଗଜପତ୍ରରେ ସମୟ ନଷ୍ଟ ନ କରି ତାକୁ ତୁରନ୍ତ ଡାକ୍ତରଙ୍କ ପାଖକୁ ନେବା ଉଚିତ, ସେଇଟା ବି ଆପଣ ଆଲଗୋରିଦିମ୍ ଅଛି, ଆପଣ ତାକୁ ଫଲୋ କରିବେ। ଡକ୍ୟୁମେଣ୍ଟେସନ୍ ପେପର୍ସ, ଆମର ଯେତିକି ଡକ୍ୟୁମେଣ୍ଟେସନ୍ ପେପର୍ ଆମର ଦରକାର, ତାର ପୁରୁଣା ପ୍ରେସ୍କ୍ରିପ୍ସନ୍, ପୁରୁଣା କିଛି ଡକ୍ୟୁମେଣ୍ଟ ଅଛି, ତାର ଟ୍ରିଟମେଣ୍ଟ ହିଷ୍ଟ୍ରି କ'ଣ ଅଛି, ତାର ଡକ୍ୟୁମେଣ୍ଟ ଅଛି, ସେହିସବୁ ଆମକୁ ଯୋଗାଡ଼ କରିବାକୁ ପଡ଼ିବ। ଏବଂ ପେସେଣ୍ଟ ଆଇଡେଣ୍ଟିଫିକେସନ୍ ପାଇଁ ବେଡ୍ ଟିକେଟ୍, ତାର ପ୍ରେସ୍କ୍ରିପ୍ସନ୍ ପ୍ୟାଡ୍ କିମ୍ବା ଆମର ନିରାମୟର ଯାହା ଦରକାର ସବୁ ଆମେ ସେସବୁ ଆମ ପାଖରେ ରଖିବା। ତାପରେ PPE, ଯଦି ଆମର ସିରିୟସ୍ ପେସେଣ୍ଟ ଆମେ ହ୍ୟାଣ୍ଡେଲ୍ କରୁଛନ୍ତି, ଆମକୁ ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ଟୋଟାଲ୍ ଦରକାର। କିନ୍ତୁ ଯଦି ଆମେ ନ କରୁଛନ୍ତି, କେବଳ ମାସ୍କ, ସାନିଟାଇଜର୍ ଏବଂ ଗ୍ଲୋଭ୍ସ, ଏତିକି ହେଲେ ମଧ୍ୟ ଯଥେଷ୍ଟ। ମାସ୍କ N95 ମାସ୍କ ଆମକୁ ଦରକାର ନାହିଁ, ଆମକୁ ଟ୍ରିପଲ୍ ଲେୟର୍ଡ ସର୍ଜିକାଲ୍ ମାସ୍କ ହିଁ ଟ୍ରାଏଜ୍ ଏରିଆରେ ବ୍ୟବହାର କରିବାକୁ ଯଥେଷ୍ଟ ହେବ। ହ୍ୟାଣ୍ଡ ହାଇଜିନ୍ ଇକ୍ୱିପମେଣ୍ଟ ଆଣ୍ଡ ପୋଷ୍ଟର୍ସ, ରୋଗୀର ସଚେତନତା ପାଇଁ ଆମେ ପୋଷ୍ଟର କିଛି ଲଗେଇବା ସେ ଟ୍ରାଏଜ୍ ଏରିଆରେ, ଯଦ୍ୱାରା କି ରୋଗୀ ଏବଂ ତା ସହିତ ଆସୁଥିବା ତାର ବନ୍ଧୁବାନ୍ଧବ ମଧ୍ୟ ସଚେତନ ହେବେ ଆମେ ରେସ୍ପିରେଟରୀ ହାଇଜିନ୍ କେମିତି ମେଣ୍ଟେନ୍ କରିବା। ଆଣ୍ଡ ହ୍ୟାଣ୍ଡ ହାଇଜିନ୍ ପାଇଁ ଆମେ ପାଣି, ସାବୁନ ଏବଂ କିଛି ନହେଲେ ଆମର ସାନିଟାଇଜର ଆମ ପାଖରେ ଥିବା ଜରୁରୀ। ଇନଫ୍ରାରେଡ୍ ଥର୍ମୋମିଟର ଗୋଟେ ଜିନିଷ ଯେଉଁଟାକି ଆମକୁ ରଖିବାକୁ ପଡ଼ିବ ସବୁବେଳେ, ଯଦି ରୋଗୀକୁ ଜ୍ୱର ହେଇଛି ନା ନାହିଁ ଆମେ ତୁରନ୍ତ ଜାଣିପାରିବା। ରୋଗୀକୁ ନ ଛୁଇଁବେ ମଧ୍ୟ ଏଇ ଥର୍ମୋମିଟର ବ୍ୟବହାର ହୋଇଥାଏ ରୋଗୀର ଟେମ୍ପରେଚର ମେଜର କରିବାକୁ। ୱେଷ୍ଟ ବିନ୍ସ ଆଣ୍ଡ ଆକ୍ସେସ୍ ଟୁ କ୍ଲିନିଂ ଆଣ୍ଡ ଡିସ୍ଇନଫେକ୍ସନ୍, ୱେଷ୍ଟ ବିନ୍ ରଖିବା ବହୁତ ଜରୁରୀ, କାହିଁକି ନା ଆପଣ ଯଦି ମାସ୍କ ବ୍ୟବହାର କରୁଥିବେ ତାକୁ ପକେଇବାକୁ ଏବଂ ରୋଗୀ ବ୍ୟବହାର କରୁଥିବା ଟିସ୍ୟୁ ପେପର କିମ୍ବା ରୁମାଲ ଯାହା ସେ ଫିଙ୍ଗିବାକୁ ଆପଣ ଚାହୁଁଛନ୍ତି, ସଲ୍ଟ ଯାହା ଅଛି ତାକୁ ଆପଣ ପକେଇବାକୁ ଯଦି ଚାହୁଁଛନ୍ତି, ୱେଷ୍ଟବିନ୍ ନିଶ୍ଚୟ ରଖିବେ ଏବଂ କଭର୍ଡ ୱିଥ୍ ପେଡାଲ ହେଲେ ଭଲ। ପୋଷ୍ଟ ସାଇନେଜ୍ ଇନ୍ ପବ୍ଲିକ ଏରିଆଜ୍ ୱିଥ୍ ସିଣ୍ଡ୍ରମିକ୍ ସ୍କ୍ରିନିଂ କ୍ୱେଶ୍ଚିନ୍ ଟୁ ଇନଷ୍ଟ୍ରକ୍ଟ ପେସେଣ୍ଟ ଟୁ ଆଲର୍ଟ ହେଲ୍ଥ କେୟାର ୱାର୍କର୍ସ, ଆମେ ଯେତେ ସାଇନେଜ୍ ପବ୍ଲିକ ଏରିଆ ଅଛି ହସ୍ପିଟାଲର ଆମେ ସାଇନେଜ୍ ସେଇଠି ଲଗେଇବା ଯେ ସିଣ୍ଡ୍ରମିକ୍ ସ୍କ୍ରିନିଂ ଆମେ କେମିତି କରିବା ଏବଂ କେମି କେଉଁଠୁ ଆମେ ଜାଣିପାରିବା, ରୋଗୀ ବି କେଉଁ ସଚେତନ କରିପାରିବା ଯେ କେତେବେଳେ ସେ ହେଲ୍ଥ କେୟାର ୱାର୍କର ଯେଉଁମାନେ ଅଛନ୍ତି ତାକୁ ଯେଉଁମାନେ ସର୍ଭିସ୍ ଦେଉଛନ୍ତି ସେମାନଙ୍କୁ ସେ ଆଲର୍ଟ କରିବା ବା କଣ୍ଟାକ୍ଟ କରିବ। ଏଇଟା ବହୁତ ଅନ୍ୟମାନଙ୍କର ସଚେତନତା ସୃଷ୍ଟି କରିବାକୁ ଏଇଟା ବହୁତ ଜରୁରୀ। ଆମେ କ'ଣ କରିବା ଯେତେବେଳେ ଟ୍ରାଏଜ୍ ଏରିଆ ସେଟଅପ୍ କରିବା, ଆମକୁ କ'ଣ କରିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ ହେଲା ଯେ ଆମକୁ ଯଥେଷ୍ଟ ସ୍ଥାନ ଦରକାର, କାହିଁକି ନା ପ୍ରତ୍ୟେକ ଷ୍ଟାଫ୍ ଏବଂ ଯେଉଁ ପେସେଣ୍ଟ ଆସୁଛି ତା ଭିତରେ ଗୋଟିଏ ମିଟରର ଦୂରତା ରକ୍ଷା କରିବା ବହୁତ ଜରୁରୀ। ଯଦି ଆମର 3ଟି ଷ୍ଟାଫ୍ ବସିଛନ୍ତି ସ୍କ୍ରିନିଂ କରିବାକୁ, ତାହେଲେ ପ୍ରତ୍ୟେକ ମଧ୍ୟ ନିଜ ମଧ୍ୟରେ ଗୋଟେ ମିଟରର ଦୂରତା
ରଖିବେ ଏବଂ ପେସେଣ୍ଟରୁ ପେସେଣ୍ଟ ମଧ୍ୟ 1 ମିଟରର ଦୂରତା ରଖିବେ। ୱେଟିଂ ରୁମ୍ ଚେୟାର୍ସ ଫର୍ ପେସେଣ୍ଟ ସୁଡ୍ ବି 1 ମିଟର ଏପାର୍ଟ। ଯଦି ଟ୍ରାଇଜ୍ ଏରିଆର ୱେଟିଂ ରୁମ୍ ଅଛି ତା ପାଖରେ, ପେସେଣ୍ଟ ହଉ କିମ୍ବା ତାର ଆଟେଣ୍ଡାଣ୍ଟ ହଉ, ତାଙ୍କ ମଧ୍ୟରେ ବି 1 ମିଟରର ଦୂରତା ରକ୍ଷା କରିବା ଜରୁରୀ। ଏବଂ ଗୋଟିଏ ୱାନ୍ ୱେ ଫ୍ଲୋ ଆମେ ମେଣ୍ଟେନ୍ କରିବା, ପେସେଣ୍ଟର ତାର ଆସିବା ବାଟ ଗୋଟିଏ ରହିବ, ଯିବା ବାଟ ତାର ଅଲଗା ରହିବ। ତେଣୁ ପ୍ରତ୍ୟେକ ଟ୍ରାଇଜ୍ ଏରିଆରେ 2ଟି ରାସ୍ତା ରହିବ, ଗୋଟିଏ ପେସେଣ୍ଟର ଆସିବାକୁ ବା ଏଣ୍ଟ୍ରି ପାଇଁ ଏବଂ ଗୋଟିଏ ପେସେଣ୍ଟକୁ ୱାର୍ଡକୁ କିମ୍ବା ଡାକ୍ତରଙ୍କ ପାଖକୁ ନେବା ପାଇଁ। କ୍ଲିୟର ସାଇନେଜ୍ ଫର୍ ସିମ୍ପଟମ୍ସ ଆଣ୍ଡ ଡିରେକ୍ସନ୍। ସାଇନେଜ୍ ଆମେ ଦେବାକୁ ପଡ଼ିବ ଯେ କାହାର କ'ଣ ସିମ୍ପଟମ୍ ଅଛି ଏବଂ କେଉଁ ସିମ୍ପଟମ୍ ଥିଲେ ରୋଗୀମାନେ ଟ୍ରାଇଜ୍ ଏରିଆକୁ ଆପଣଙ୍କ ପାଖକୁ ଆସିବେ, ସେଇଟା ବି ଆମେ ତାକୁ ସାଇନେଜ୍ ତା'ର ଆମେ ଟ୍ରାଇଜ୍ ଏରିଆରେ ଦେବାକୁ ପଡ଼ିବ। ଏବଂ ଫ୍ୟାମିଲି ମେମ୍ବର ଯେଉଁମାନେ ଅଛନ୍ତି ବା ରୋଗୀ ସାଙ୍ଗରେ ଯେଉଁମାନେ ଆସିଛନ୍ତି ତାକୁ ଧରି ହସ୍ପିଟାଲକୁ, ସେମାନେ ଟ୍ରାଏଜ୍ ଏରିଆର ବାହାରେ ରହିବେ ସବୁବେଳେ। ସେମାନେ ଆସି ଟ୍ରାଏଜ୍ ଏରିଆରେ ଓଭରକ୍ରାଉଡିଂ କରିବେ ନାହିଁ ଏବଂ ଟ୍ରାଏଜ୍ ଏରିଆରେ ଯେଉଁ ଲୋକ ଅଛନ୍ତି ଆପଣଙ୍କର ସେବା ଯୋଗାଇ ଦେବାକୁ, ତାଙ୍କୁ ମଧ୍ୟ ବ୍ୟସ୍ତ କରିବେ ନାହିଁ, ଏଇଟା ବି ଆମକୁ ଦେଖିବା ବହୁତ ଜରୁରୀ। ଏବଂ ଯଦି ବି କେହି ଇନଫେକ୍ଟେଡ୍ ପେସେଣ୍ଟ ଥାଏ ତାହେଲେ ବି ଫ୍ୟାମିଲି ମେମ୍ବରମାନଙ୍କର ଚାନ୍ସ ରହୁଛି ଯେ ସେମାନେ ବି ଇନଫେକ୍ଟେଡ୍ ହେବେ, ସେ ବିଷୟ ବି ଆମେ ତାଙ୍କୁ ଜଣାଇ ଦେବା ଦରକାର। ହସ୍ପିଟାଲ ଆଡ଼ମିସନର କିଛି ପ୍ରୋସିଜିଓର ଆମକୁ ଦେଖିବାକୁ ପଡ଼ିବ। ଯେଉଁମାନଙ୍କର ଆମେ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି ହେଉ କିମ୍ବା ଆଇସୋଲେସନରେ ହେଉ, ସେମାନଙ୍କର ଯଦି ଆକ୍ୟୁଟ୍ ରେସ୍ପିରେଟରୀ ଇନଫେକ୍ସନ୍ ଅଛି, ସେମାନଙ୍କର ଆମର କନ୍ସର୍ନ ଅଛି ଯେ ସେମାନେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଯେଉଁମାନଙ୍କୁ ହେଇପାରେ COVID-19 ଇନଫେକ୍ସନ୍, ସେମାନଙ୍କୁ ଆମେ ସିଙ୍ଗଲ ରୁମ୍ରେ ରଖିବା ଯେଉଁଠି ଆଭେଲେବଲ୍ ଅଛି। ରୁମ୍ ଗୁଡ଼ାକର ଭେଣ୍ଟିଲେସନ୍ ବହୁତ ଭଲ ଥିବ କାହିଁକିନା ଆମେ ଏୟାର କଣ୍ଡିସନ୍ ବ୍ୟବହାର କରିବାକୁ ସବୁବେଳେ ଆଡ଼ଭାଇସ୍ ଦେଉଛୁ ଯେ କର ନାହିଁ ବୋଲି, ଏୟାର କଣ୍ଡିସନ୍ ଆଭଏଡ୍ କରିବା ଆଣ୍ଡ ଯେତେବେଳେ ପସିବଲ୍ ହେବ ଆମେ ତାଙ୍କୁ ସିଙ୍ଗଲ ରୁମ୍ରେ ରଖିବା। କୋହଟ ପେସେଣ୍ଟ ଯଦି ଅଛନ୍ତି, ଗୋଟେ କୋହଟ ବା ଗୋଟେ ଦଳ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ଏକା ରକମ ଡାଇଗ୍ନୋସିସ୍ ହେଇଛି, ଯଥା କ୍ୱାରେଣ୍ଟାଇନ୍, ଯେଉଁମାନଙ୍କର ରୋଗ ନାହିଁ କିନ୍ତୁ ରୋଗୀର ସଂସ୍ପର୍ଶରେ ଆସିବାର ଆମେ ସନ୍ଦେହ କରୁଛୁ, ସେମାନଙ୍କର COVID-19 ଟେଷ୍ଟ ନେଗେଟିଭ୍ ଅଛି, ଆମେ ତାଙ୍କୁ 14 ଡେଜ୍ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ କରୁଛୁ। ସେମାନେ ହେଲେ ସିଙ୍ଗଲ କୋହଟ, ସେଇମାନଙ୍କୁ ଆମେ ଗୋଟେ ଏରିଆରେ ବା ଗୋଟେ ୱାର୍ଡ଼ରେ ରଖିପାରିବା, କିନ୍ତୁ ୱାର୍ଡ ୱେଲ୍ ଭେଣ୍ଟିଲେଟେଡ୍ ହେଇଥିବ, ୱେଲ୍ ଲାଇଟେଡ୍ ହେଇଥିବ ଆଣ୍ଡ ଏୟାର କଣ୍ଡିସନ୍ ୟୁଜ୍ କରିବା ଆଡ଼ଭାଇଜେବଲ୍ ନୁହେଁ ବା ଆମେ ବ୍ୟବହାର କରିବା ନାହିଁ। ଡୁ ନଟ୍ ପ୍ଲେସ୍ ସସ୍ପେକ୍ଟ ପେସେଣ୍ଟ ଇନ୍ ଦ ସେମ୍ ଏରିଆ ଆଜ୍ ଦୋଜ୍ ହୁ ଆର୍ କନ୍ଫର୍ମ। ଆମେ ଯଦି କୌଣସି ରୋଗୀକୁ ଆଶା କରୁଛୁ ବା ସନ୍ଦେହ କରୁଛୁ ଯେ ଇଏ ଗୋଟିଏ ପେସେଣ୍ଟ ହେଇଥାଇପାରେ COVID-19 ଯାହାର କିଛି ସିମ୍ପଟମ୍ ଥିବ, କିମ୍ବା ଏଲ୍ଡରଲି ପେସେଣ୍ଟ ଥିବ ତାର କୋମର୍ବିଡ୍ ଥିବ, କିମ୍ବା ଆଜମା ପେସେଣ୍ଟ ଥିବ, ଆଗରୁ ତାର ହିଷ୍ଟ୍ରି ଅଛି ଆଜମା ଏବଂ ସେମାନେ ଗୋଟେ COVID-19 ପେସେଣ୍ଟର ସଂସ୍ପର୍ଶରେ ଆସିଥିବେ, ସେମାନଙ୍କୁ ଆମେ କେବେ ବି ରଖିବା ନାହିଁ। କନ୍ଫର୍ମ ପେସେଣ୍ଟ ଯେଉଁମାନେ COVID-19 ପଜିଟିଭ କେସ୍ ଆସିଛନ୍ତି, କନ୍ଫର୍ମ ହେଇଛନ୍ତି, ସେଇ ଏକା ୱାର୍ଡ଼ରେ ଆମେ ତାଙ୍କୁ ରଖିପାରିବା ନାହିଁ। ଆସାଇନ୍ ହେଲ୍ଥ କେୟାର ୱାର୍କର ୱିଥ୍ ଏକ୍ସପିରିଏନ୍ସ ୱିଥ୍ IPC ଆଣ୍ଡ ଆଉଟବ୍ରେକ୍ସ। ଆମେ ସବୁବେଳେ ଏଇ ରକମ ୱାର୍ଡ଼ର ମ୍ୟାନେଜ୍ କରିବାକୁ, ଆମେ ଇନଫେକ୍ସନ୍ ପ୍ରିଭେନ୍ସନ୍ କଣ୍ଟ୍ରୋଲ୍ ମେଜର୍ରେ ଯେଉଁ ହେଲ୍ଥ କେୟାର ୱାର୍କର ମାନେ ଟ୍ରେନ୍, ସେମାନଙ୍କର ଏକ୍ସପିରିଏନ୍ସ ଅଛି ୱାର୍ଡ଼ରେ ଏଇସବୁ ହ୍ୟାଣ୍ଡେଲ୍ କରିବାକୁ, କିମ୍ବା ଆଉଟବ୍ରେକ୍ ହ୍ୟାଣ୍ଡେଲ୍ କରିବାକୁ, କେମିତି ପ୍ୟାନିକ୍ କ୍ରିଏଟ୍ ନ ହେବ, କେମିତି ଲୋକମାନଙ୍କୁ କନସୋଲେସନ୍ କରିପାରିବେ, ଆଡ଼ଭାଇସ୍ କରିପାରିବେ ଏବଂ କେତେବେଳେ ଦରକାର ହେବ ସେମାନେ ଯାଇ ଡାକ୍ତରଙ୍କୁ ବି କଣ୍ଟାକ୍ଟ କରିପାରିବେ ଏକ୍ସପିରିଏନ୍ସ ହେଲ୍ଥ ୱାର୍କରଙ୍କୁ। ଆମେ ସବୁବେଳେ ଚେଷ୍ଟା କରିବା ଯେ ଏହିପରି ୱାର୍ଡ଼ରେ ଡ୍ୟୁଟି ଦେବାକୁ। ମୁଁ ବର୍ତ୍ତମାନ ଆପଣଙ୍କୁ କେତେ ଗୁଡ଼ିଏ ପୋଷ୍ଟର ଦେଖାଇବି ଯେଉଁଟାକି WHO ୱେବସାଇଟ୍ରେ ଅଛି, ମିନିଷ୍ଟ୍ରିର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ୱେବସାଇଟ୍ରେ ବି ଏଗୁଡ଼ିକ ପୋଷ୍ଟର ଗୁଡ଼ିକ ଅଛି ଯେଉଁଗୁଡ଼ିକ ଆପଣଙ୍କୁ କୁହାହେଲା ସେଗୁଡ଼ିକ ଉପରେ ରୋଗୀ ସଚେତନତା ସୃଷ୍ଟି କରିବାକୁ। ଏହିସବୁ ପୋଷ୍ଟର ଆପଣ ଆପଣଙ୍କର ଯେଉଁ ଟ୍ରାଏଜ୍ ଏରିଆରେ ଏଗୁଡ଼ିକ ବ୍ୟବହାର କରିପାରିବେ ଏବଂ ଆପଣ ମଧ୍ୟ କିଛି ଏଥିରୁ ଶିକ୍ଷା ପାଇପାରିବେ। ଧନ୍ୟବାଦ, ନମସ୍କାର।